ଜଗନ୍ନାଥ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ ଆଉ ଆପଣ ଭଲ ପାଇବା ସେମିତି ମୋତେ ଦେଉଥାନ୍ତୁ। ମୁଁ ଆଜି ଯାଉଛି କେଉଁଝର, ଚାଲନ୍ତୁ ଆପଣଙ୍କୁ ଦେଖେଇବି ସେଠିକାର କିଛି ଦୃଶ୍ୟ। ଚାଲନ୍ତୁ, ଲେଟ୍ସ ଗୋ ଆଣ୍ଡ ଏନ୍ଜୟ। କେଉଁଝର ପହଞ୍ଚିଲା ପରେ ଆମେ ଫାଷ୍ଟ ଲସି ଅର୍ଡ଼ର କଲୁ। ଲସି ଅର୍ଡ଼ର କରି ଆମେ ସୁମାଇ, ମୁଁ, ସନ୍ତୋଷ ଲସି ପିଇଲୁ। ପରେ ଆମେ ବାହାରିଲୁ କେଉଁଝର ସ୍ଥିତ ନରଣପୁର ଅବସ୍ଥିତ ଶିବ ମନ୍ଦିର ଦେଖିବା ପାଇଁ। ଶିବଙ୍କ ସ୍ଥାନକୁ ଆସିଲା ପରେ ଶିବଙ୍କର ସେ ଭାବନାଟା ହିଁ ପୁରା ଅଲଗା ପ୍ରକାର ଆସେ। ଭକ୍ତିରେ ମନ ପୁରା ଭରିଯାଏ ଆଉ ଶିବଙ୍କ ଦର୍ଶନ ହିଁ ଏମିତିରେ ତ ଆତ୍ମତୃପ୍ତି ହେଇଯାଏ।